ଛତିଶଗଡ଼ର ବେଆଇନ ବ୍ୟାରେଜ ବନ୍ଦ ପାଇଁ ରାଜ୍ୟ ଜଳସମ୍ପଦ ମନ୍ତ୍ରୀ ସାମ୍ବାଦିକଙ୍କୁ ଏମିତି ପରାମର୍ଶ ଦେବାର ଗୋଟିଏ ଦିନ ପରେ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ ବୟାନ ଜଳ ବିବାଦରେ ବଡ଼ ଟ୍ୱିଷ୍ଟ ଆଣିଛି। ସର୍ବୋଚ୍ଚ ଯନ୍ତ୍ରୀ କହୁଛନ୍ତି, ମହାନଦୀରୁ ଆମେ ଆବଶ୍ୟକ ଅନୁସାରେ ପାଣି ପାଉଛୁ, କିଛି କିଛି ବର୍ଷରେ କମ୍ ପାଇଛେ, ଆଉ ଏ ବର୍ଷ ଯଦି ଦେଖିବା ପାଖାପାଖି ଆମେ ଯେତିକି ପାଇବା କଥା ନିକଟତର ସେତିକି ଆମେ ପାଇ ସାରିଲେଣି। ଛତିଶଗଡ଼ ବେଆଇନ ବ୍ୟାରେଜ ଯୋଗୁଁ ଅଣ ମୌସୁମୀ ବେଳେ ମହାନଦୀରୁ ଆମେ କମ୍ ଜଳ ପାଉଥିବାରୁ 2017 ପଞ୍ଚାୟତ ନିର୍ବାଚନ ବେଳେ ଏହାକୁ ପ୍ରସଙ୍ଗ କରିଥିଲା ବିଜେଡି। ମହାନଦୀକୁ ବଞ୍ଚାଇବାକୁ ସୋଖାସୋଡ଼ାରୁ ବାହାରିଥିଲା ଦଳର ମହାପଦଯାତ୍ରା, ତେବେ ନିର୍ବାଚନ ପରେ କିନ୍ତୁ ପ୍ରସଙ୍ଗ ଗୌଣ ହୋଇଗଲା। ଏବେ ସରକାର କହୁଛନ୍ତି ଆବଶ୍ୟକ ଅନୁସାରେ ପାଣି ଆସୁଛି, କେବଳ ଏହି ବର୍ଷ ନୁହେଁ 2019-20 2020-21 ବି ଆବଶ୍ୟକ ଅନୁସାରେ ପାଣି ଆସିଥିଲା। ନଜର ପକାନ୍ତୁ 2005 ବର୍ତ୍ତମାନ ପର୍ଯ୍ୟନ୍ତ ମହାନଦୀରୁ ଓଡ଼ିଶାକୁ ଆସୁଥିବା ଜଳ ପ୍ରବାହର ସ୍ଥିତି ଉପରେ। ଜଳସମ୍ପଦ ବିଭାଗର ତଥ୍ୟ ଅନୁସାରେ 2005-06 2015-16 ପର୍ଯ୍ୟନ୍ତ ଆସୁଥିଲା 1.252 ମିଲିୟନ ଏକର ଫିଟ୍ ବା MAF, କିନ୍ତୁ 2016-17 ଆସିଲା 0.707 MAF, ତା ପରବର୍ଷ ଅର୍ଥାତ୍ 17-18 ଆସିଲା 0.776 MAF, 18-19 ଆସିଲା 0.853 MAF ପାଣି, ତେବେ 19-20 1.949 MAF, 20-21 1.185 MAF, 21-22 ଅର୍ଥାତ୍ ଏହି ବର୍ଷ ମାର୍ଚ୍ଚ ଭିତରେ ଆସିଛି 1.416 MAF। ଏବେ ଦେଖନ୍ତୁ ବାସ୍ତବ ଚିତ୍ର, ଏ ହେଉଛି ଓଡ଼ିଶାର ପ୍ରବେଶ ପଥ ଝାରସୁଡ଼ାର ସୁଖାସୋଡ଼ା। ଶୁଖିଲା ପଡ଼ିଛି ମହାନଦୀର ଶଯ୍ୟା, ଆଉ ଏହାର ସିଧା ପ୍ରଭାବ ପଡ଼ିଛି ଚାଷୀ ଓ ମତ୍ସ୍ୟଜୀବୀଙ୍କ ଜୀବିକା ଉପରେ। ଛତିଶଗଡ଼ର ଉପରେ ଯେନ୍ ଗୋଟେ କଲମା ଡ୍ୟାମ୍ଟେ କରି ଦିଆ ହେଇଛି, ତିଆରି ହେଇଯାଇଛି, ସେ ପାନ୍କେ ଅଟକେଇ ଦେବା ଦ୍ୱାରା ଆମର ସୁଖାସୁଳା ଗ୍ରାମ ପୁରା ସମସ୍ତେ ପୁରା ଭାସିଗଲୁନ। ଅଞ୍ଚଳ ଲୋକ ବହୁତ ଭାବରେ ପ୍ରଭାବିତ ହେଉଛନ୍ତି, କାରଣ ମହାନଦୀରେ ପାଣି ନଥିବା ଦ୍ୱାରା ଆମର ଜଳସ୍ତର କମିଯାଉଛି, ଯାହାଦ୍ୱାରା ଟ୍ୟୁବୱେଲ ବୋରୱେଲରେ ପାଣି ଆସୁନି, ଖାଇବା ପାଇଁ ପାଣି ବି ଅସୁବିଧା ହେଉଛି ଏବଂ ଚାଷ ପାଇଁ ବି ପାଣି ଅସୁବିଧା ହେଉଛି। ମହାନଦୀର ମୁଖ୍ୟ ଶାଖାରେ ଓଡ଼ିଶା ସୀମାରୁ ପ୍ରାୟ 70 କିଲୋମିଟର ମଧ୍ୟରେ 7ଟି ବ୍ୟାରେଜ ନିର୍ମାଣ କରିବା ପରେ ବିବାଦ ବଢ଼ିଥିଲା। ରାଜ୍ୟ ଭିତରୁ ସମାଲୋଚନାର ଶିକାର ହେବା ପରେ 2018 ମାର୍ଚ୍ଚ 12 ମହାନଦୀର ତଳମୁଣ୍ଡରେ 7ଟି ବ୍ୟାରେଜ କରିବାକୁ ଘୋଷଣା କରିଥିଲେ ରାଜ୍ୟ ସରକାର। ଏ ହେଉଛି ସେହି 7ଟି ସ୍ଥାନର ମ୍ୟାପ୍। 4 ବର୍ଷ ବିତିଲା, ହେଲେ ବ୍ୟାରେଜର ନାଁ ଗନ୍ଧ ନାହିଁ। ମହାନଦୀର ଶାଖା ଉପନଦୀରେ ବି ଛୋଟ ବଡ଼ 20 ବ୍ୟାରେଜ କରିବାକୁ ସରକାର ଯୋଜନା କରିଥିଲେ। ଉଦ୍ଦେଶ୍ୟ ଥିଲା ବର୍ଷାବେଳେ ସମୁଦ୍ରକୁ ବହିଯାଇଥିବା 52% ପାଣିକୁ ଅଟକାଇ ଏହାକୁ ଖରାଦିନେ କାମରେ ବ୍ୟବହାର କରାଯିବ। ତେବେ ସରକାରଙ୍କ ପୂର୍ବ ଘୋଷଣା ଓ ଜଳସମ୍ପଦ ବିଭାଗର ବର୍ତ୍ତମାନର ବୟାନକୁ କିନ୍ତୁ ଗ୍ରହଣ କରୁନାହାନ୍ତି ବିଶେଷଜ୍ଞ। ରାଜ୍ୟ ସରକାର ନିଜେ ଡିମାଣ୍ଡ କରିଛନ୍ତି 1.74 ମିଲିୟନ ଏକର ପୁଡ଼ୁ ଆମର ଦରକାର ବୋଲି, ଆମର ତ ଜେନେରେସନ ହେଉନି, ବର୍ତ୍ତମାନ ତ ପାୱାର ଜେନେରେସନ ସେମାନେ କରିପାରୁନାହାନ୍ତି, ଆମର ତ ଟେଲ୍ ଏଣ୍ଡରେ ପାଣି ପହଞ୍ଚୁନି ବରଗଡ଼ ଫରଗଡ଼ରେ, ତ ପାଣି ଆସିଲା କେମିତି ତାଙ୍କୁ ଯେଉଁ ରିକ୍ୱାରମେଣ୍ଟ ରିକ୍ୱାରମେଣ୍ଟ ପରିଚାଳନା ତ ଠିକ୍ ହେଉନି ନା। ଏପ୍ରିଲ 4 ହୀରାକୁଦକୁ ଆସିଛି 387 କ୍ୟୁସେକ୍ ପାଣି। ଏବେ 3 ମାସର ତଥ୍ୟ ଦେଖନ୍ତୁ, ଜାନୁଆରୀ 4 ଆସିଥିଲା 7941 କ୍ୟୁସେକ୍ ପାଣି, ଫେବୃଆରୀ 4 ଆସିଥିଲା 2176 କ୍ୟୁସେକ୍, ମାର୍ଚ୍ଚ 4 ଆସିଥିଲା 2014 କ୍ୟୁସେକ୍। ଜଳସେଚନ ବିଭାଗର ଏହି ତଥ୍ୟ ହିଁ ପ୍ରମାଣିତ କରୁଛି ଖରାଦିନ ଆରମ୍ଭରୁ ହୀରାକୁଦକୁ ପାଣି ଆସିବା କମ୍ ହୋଇଛି। ତେବେ ପାଣି କମ୍ ଥିବା ଦର୍ଶାଇ ଏଠାରୁ କ୍ଷମତାର ମାତ୍ର 30% ବିଜୁଳି ଉତ୍ପାଦନ ହେଉଛି। ଏବେ ପ୍ରଶ୍ନ, ଯଦି ପାଣି ଠିକ୍ ଆସୁଛି ତେବେ ମହାନଦୀକୁ କାହିଁକି ପ୍ରସଙ୍ଗ କରି ରାଜନୀତିର ରୁଟି ଶିଖିଥିଲା ଶାସକ ଦଳ? ସମ୍ବଲପୁରରୁ ସୁରେନ୍ଦ୍ର ବାରିକଙ୍କ ସହ ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।